Sanjit Mahanti, Vijayan Dadal, Odisha. The Kundu Gota, Pondro Tarik, Kuchinda Jona, Navalika, Gio Soito, Bolotkar Kotila. Upon Pondro Tarigro Gotona, Ototarik Sudha, Kuchinda Police, Taku, Gonadorson Akarno Naki, with a kidnapping case with Simitro Kitila, among Panchojon on Turkotila, somebody called Tinijonko Vidre Cardinostan Naitila. Vijayanta, Gotonaku Negri, Odisha Pubotono Mukimontri, no import Naiko Soita Lochonakola. Sambalpur SP को सहित आलोचना कला एवं तापरे परे जिल्लापालन को जरिया रे एक दाई पत्र मध्ये प्रदान करा जायतला से समय रे तापरे केस टी किडनैपिंग रु गणदर्शन रे संप्रुक्ति लोक मानकु पांच जन को अरेस्ट करा वाला इति दुखर विषय इटा जे कुचिंडा रे जे विधायक मंत्री तांकर नेतृत्व रे इति गुडे कर्मा पूजा होतला एवं सेई कर्मा पूजा को आस्थिबा गुने नाबालिका झो सहित गणबलात्कार हला ଏବଂ ଆଜି ଏତେ ଦିନ ବିତି ଯାଇଥିଲେ ମଧ୍ୟ ସେ ପରିବାର ସହିତ ତାଙ୍କ ସାକ୍ଷାତ କରିବା ବା ସେ ଝିଅକୁ ନ୍ୟାୟ ମିଳିବା ପାଇଁ ତାଙ୍କ ତରଫରୁ ବା ପ୍ରଶାସନ ତରଫରୁ କୌଣସି ପ୍ରକାର ପ୍ରଚେଷ୍ଟା କରାଯାଇନଥିଲା ଏବଂ ସବୁଥିରୁ ବଡ଼ ଘଟଣା ହେଉଛି ଯେ ତାଙ୍କ ସହିତ ସହଯୋଗୀ ଭାବରେ ଲମ୍ବା ସମୟ ଧରି ବିଭିନ୍ନ ସମୟରେ କାମ କରୁଥିବା ଲୋକମାନେ ଏହି ବଳାତ୍କାରରେ ସଂଶ୍ଳିଷ୍ଟ ଅଛନ୍ତି ଆଜି ଏଠି କୁଚିଣ୍ଡାର ସାଧାରଣ ଜନତାଙ୍କ ତରଫରୁ ବିଜୁ ଜନତା ଦଳ ତରଫରୁ ହଜାର ହଜାର ସଂଖ୍ୟାରେ ଲୋକ ଆସି ଦାବି ରଖିଛନ୍ତି ଯେ ଓଡ଼ିଶାର ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଇଠି ଆଦିବାସୀ ମନ୍ତ୍ରୀ ଅଛନ୍ତି ସେମାନେ ଏଇ ବ୍ୟବସ୍ଥା ଭିତରେ ଏଇ ଅନ୍ୟାୟ ବିରୁଦ୍ଧରେ ଏଇ ଯେଉଁ ଗଣବଳାତ୍କାର ହେଇଛି ସେମାନେ ତାଙ୍କ ପକ୍ଷ ଭାବନ୍ତୁ ଯେ ସେମାନେ ଗଣବଳାତ୍କାରକାରୀଙ୍କ ସହିତ ରହିବେ ନା ଏଠି ଅତ୍ୟାଚାର ହେଇଥିବା ଅତ୍ୟାଚାରିତ ହୋଇଥିବା ସେ ଝିଅ ସହିତ ରହିବେ ନିଷ୍ପତ୍ତି ନେବାର ଦରକାର ଅଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବାର ଦରକାର ଅଛି ଯେ ଏଠି ନ୍ୟାୟିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ତ୍ୱରିତ କରିବା ପାଇଁ ବା ଏଇଟାକୁ ପ୍ରଭାବହୀନ କରିବା ପାଇଁ ରାଜନୈତିକ ପ୍ରଭାବହୀନ କରିବା ପାଇଁ ହେଲେ ମନ୍ତ୍ରୀ ଏହି କଥାରେ ତାଙ୍କର ବକ୍ତବ୍ୟ ରଖିବା ଦରକାର ଯେ ତାଙ୍କ ଦ୍ୱାରା ତାଙ୍କ ସହିତ ଥିବା ଲୋକମାନେ ଏଠି ସମ୍ପୃକ୍ତି ଥିବା ବେଳେ ତାଙ୍କର ଭୂମିକା କ'ଣ ରହିଛି ମୋ ନାଁ ଭୁବନେଶ୍ୱର କିଷାନ ବ୍ଲକ ଚେୟାରମ୍ୟାନ କୁଚିଣ୍ଡା ବିଜୁ ଜନତା ଦଳର ଏକ ସକ୍ରିୟ କାର୍ଯ୍ୟକର୍ତ୍ତା ଆଜି ଦୁଃଖର କଥା ଗତ 15 ତାରିଖ ଆଜି ଏ ବିଧାୟକ ରବିନାରାୟଣ ନାୟକ ମନ୍ତ୍ରୀଙ୍କ ନେତୃତ୍ୱରେ 14 ବର୍ଷ ହେଲା ଏଠାରେ କର୍ମା ପୂଜା ଅନୁଷ୍ଠିତ ହେଉଛି ଆଉ ସେଇଦିନ ବି ହେଲା କିନ୍ତୁ ଦୁଃଖର ବିଷୟ ଅଛି ସେଇଦିନ ଗୋଟେ ନାବାଳିକା ଦଳିତ ଝିଅଟେ କର୍ମା ପୂଜା ଦେଖବାର୍ ଲାଗି ଆସିଥିଲା ସେହି ଜାଗାରୁ ତାଙ୍କର ଦଳୀୟ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ତାଙ୍କୁ ଗାଡ଼ିରେ ନେଇଯାଇକିନା ଦୁଷ୍କର୍ମ କରିଥିଲେ ଇଏ ଗୋଟେ ଅଭାବନୀୟ ଘଟଣା ଗୋଟେ କଲୁଷିତ ଘଟଣା ଏଣୁକରି ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ଲାଗି ଗୋଟେ ଦାବିପତ୍ର କଲା ଏଇ ମାଟିରେ କେନ୍ତା ଭଲ ବାତାବରଣ ଆସିବା ଏବଂ ଯିଏ ଦୋଷୀ ହେ ତାକେ କଠୋରରୁ କଠୋର ଦଣ୍ଡ ଦେଇକିନା ଫାଶୀ ଦେବାର ଲାଗି ଆମେ ଦାବି କରୁଛୁ ଆରୁ ଆଜି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ମହୋଦୟ ଇସ୍ତଫା ଦେବାର ଲାଗି ସେଟା ବି ଆମେ କରିଛୁ ଆଉ ତାଙ୍କର କୁଶପୁତଳିକେ ବି ଦାହ କରୁଛୁ ମହାମହିମ ରାଷ୍ଟ୍ରପତିକେ ଆମର ସବ୍ କଲେକ୍ଟର ମାଧ୍ୟମରେ ଦାବିପତ୍ର ଜଣେଇଛୁ